କୁହନ୍ତି ଯେ ଯଦି ବର୍ଷକୁ ଥରେ ଜଣଙ୍କର ଆଖି ଧରିବା ନିହାତି ଜରୁରୀ, କାହିଁକି ନା ଯେଉଁ ଆଖିରେ ଆମର ଅପରିଷ୍କାର ପଦାର୍ଥ ଥାଏ ସେଗୁଡ଼ା ସବୁ ଲେଞ୍ଜେରା ଆକାରରେ ଏବଂ ଆଖି ଧରିଲେ ସେଗୁଡ଼ା ସବୁ ବାହାରିଯାଏ, ପ୍ରକୃତିରେ ଏଇଟା ମିଥ ନା ନାହିଁ? ପ୍ରକୃତିରେ ନାଇଁ ନାଇଁ, ଏଇଟା ମିଥ, ଏମିତି ନୁହଁ। ଆଚ୍ଛା, ନିହାତି ମାନେ ଯେଉଁମାନେ ଦ୍ୱନ୍ଦ୍ୱରେ ଥିବେ କମ୍ ସେ କମ୍ କ୍ଲିୟର ହେଇଯିବେ? ନାଇଁ ନାଇଁ, ସେମିତି ନା। ଓକେ ଓକେ, ତ ମ୍ୟାଡମ୍ ଆଉ ଗୋଟେ କଥା, ଯେ ବହୁତ ଲୋକ ଯେତେବେଳେ ଆଖି ଧରନ୍ତି ସମସ୍ତେ ଓରିଡ଼ ହେଇଯାଆନ୍ତି, ଆଉ ବହୁତ ଲୋକ ଯାଇ ମାର୍କେଟରୁ ମନ ଇଚ୍ଛା ଆଇ ଡ୍ରପ୍ ଆଣନ୍ତି ମାନେ ୱିଦାଉଟ୍ ଡକ୍ଟରଙ୍କ ପରମିସନରେ, ତ ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ? ନାଇଁ, ସେମିତି ତ କରିବା ନୁହଁ। ଏବେ ଯେଉଁ ଏପିଡେମିକ୍ କଞ୍ଜକ୍ଟିଭାଇଟିସ୍ ହେଉଛି, ଏଇଟା ମେନଲି ଆଡିନୋ ଭାଇରସ୍, ତା ଛଡ଼ା ବ୍ୟାକ୍ଟେରିଆ ଇନଫେକ୍ସନ୍, କିନ୍ତୁ 90% କେସ୍ ହେଉଛି ଆଡିନୋ ଭାଇରସ୍ ଇନଫେକ୍ସନ୍ ଯୋଗୁଁ ହେଉଛି, ଆଉ ଯେଉଁଟାକି ସେଲ୍ଫ ଲିମିଟିଂ, 5 ଦିନ ଭିତରେ ଆପେ ଆପେ ସେ ଠିକ୍ ହେଇଯାଏ। କିନ୍ତୁ ଯାହାର ନାଲି ବେଶୀ ପଡ଼ିବ, ବେଶୀ ଲୁହ ଦେବ, କି ଆଖିରୁ ଡିସଚାର୍ଜ ବେଶୀ ହେଲା, ଆଖି ଫୁଲିଲା, ଆଖି ବିନ୍ଧିଲା, ଆଖି ଖୁଞ୍ଚି ହେଲା, ଯଦି ସିମ୍ପଟମ୍ ବେଶୀ ଜ୍ୱର ହେଲା, ତାଙ୍କୁ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। ଓକେ, ତ ମ୍ୟାଡ଼ାମ୍ ଆଉ ଗୋଟେ କଥା, ଯେ ଆଖି ବହୁତ ଗୁଡ଼ିଏ କାରଣରୁ ଆଖି ନାଲି ପଡ଼ିଥାଏ, ଯେମିତିକି ଆପଣ ସିମ୍ପଟମ୍ସ ହିସାବରେ କହିଲେ ଯେ ଆଖି ଧରିବା ସମୟରେ କ'ଣ ସବୁ ଲକ୍ଷଣ ଥାଏ, ତ ଆଖି ରେଡ଼୍ ପଡ଼ିବା ଅନ୍ୟ କାରଣରୁ ରେଡ଼୍ ପଡ଼ିବା ଏବଂ ଆଖି ଧରିବା ସମୟରେ ରେଡ଼୍ ପଡ଼ିବା, ଆଖି ରେଡ଼୍ ହେବାର ତ ବହୁତ କାରଣ ଅଛି। ବିଭିନ୍ନ ପ୍ରକାର ଆଖି ରୋଗରେ ଆଖି ନାଲି ହେଇଥାଏ, କଞ୍ଜକ୍ଟିଭାଇଟିସ୍, କୌଣସି ଫରେନ୍ ବଡ଼ି ରହିଲା, ଆକ୍ୟୁଟ୍ ଆଇରିଡ଼ୋସାଇକ୍ଲାଇଟିସ୍ ଭିତରର ଗୋଟେ ଇନଫେକ୍ସନ୍, ୟୁଭିଆଇଟିସ୍ ଯାହାକୁ କହନ୍ତି, ଆଙ୍ଗଲ୍ କ୍ଲୋଜର୍ ଗ୍ଲକୋମା, ତେଣୁ ମଲ୍ଟିପୁଲ୍ କଜ୍ ଅଛି ଆଖି ନାଲି ହେବାର। କଞ୍ଜକ୍ଟିଭାଇଟିସ୍ ତା ମଧ୍ୟରୁ ଗୋଟିଏ, କିନ୍ତୁ କଞ୍ଜକ୍ଟିଭାଇଟିସ୍ ବି ବିଭିନ୍ନ କାରଣରୁ ହେଇଥାଏ। ତାହାର ଗୋଟିଏ କାରଣ ହେଉଛି ଇନଫେକ୍ସନ୍, ଯେଉଁଟାକି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବା ଭାଇରାଲ ଇନଫେକ୍ସନ୍ ଯୋଗୁଁ ହେଇଥାଏ। ଆଉ ଅନ୍ୟ ପ୍ରକାର କଞ୍ଜକ୍ଟିଭାଇଟିସ୍ ବି ଅଛି, ଗୋଟେ ହେଲା ଆଲର୍ଜି କଞ୍ଜକ୍ଟିଭାଇଟିସ୍, ଏଇଟା ବି ଦୁଇ ପ୍ରକାରର, ଗୋଟେ ହେଲା ଆଟୋପି କଞ୍ଜକ୍ଟିଭାଇଟିସ୍, ଗୋଟେ ହେଲା ପେରେନିଆଲ କଞ୍ଜକ୍ଟିଭାଇଟିସ୍। ଆଟୋପି କଞ୍ଜକ୍ଟିଭାଇଟିସ୍ ଯେଉଁଠି ଲୋକମାନଙ୍କର ମେନଲି ସିଷ୍ଟମିକ୍ ଡିଜିଜ୍, ହେୟର୍ ଫିଭର୍, ଆଜମା ପ୍ରଭୃତି ଅଛି, ସେମାନଙ୍କର ବର୍ଷକୁ ବହୁତ ଥର ତାଙ୍କର କିଛି ଯଦି ଆଲର୍ଜେନ୍ର ସଂସ୍ପର୍ଶରେ ଆସନ୍ତି, ତେବେ ଆଖି ନଲି ହେଇକି ଆଲର୍ଜି କଞ୍ଜକ୍ଟିଭାଇଟିସ୍ ହୁଏ। ଆଉ ସିଜନାଲ କଞ୍ଜକ୍ଟିଭାଇଟିସ୍ ହେଉଛି ସମର୍ ସିଜନ୍ରେ କିମ୍ବା ସ୍ପ୍ରିଂ ସିଜନ୍ରେ, ଯେତେବେଳେ ଗଛମାନଙ୍କର ଫୁଲ ଉଡ଼େ, ପୋଲେନ୍ ଗ୍ରେନ୍ସ, ଏହିସବୁର ଡଷ୍ଟ ମାଇଟ୍ସ, ୟାର କଣ୍ଟ୍ରାକ୍ଟ ଆସିଲେ ବି ଆଲର୍ଜି ହୁଏ, ତ ଆଲର୍ଜି କଞ୍ଜକ୍ଟିଭାଇଟିସ୍ କହନ୍ତି। ସେମିତି କେମିକାଲ କଞ୍ଜକ୍ଟିଭାଇଟିସ୍, ଆକ୍ସିଡେଣ୍ଟାଲି କୌଣସି କେମିକାଲ ଆଖିରେ ପଡ଼ିଲା, ତେବେ ବି ଆଖି ନାଲି ହେଇକି କଞ୍ଜକ୍ଟିଭାଇଟିସ୍ ଭଳିଆ ସିମ୍ପଟମ୍ ଦେବ, ତା'ର ମଧ୍ୟ ଚିକିତ୍ସା ଆବଶ୍ୟକ।